ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ଆଜି ସାଦା ପଲଉ ତା ସହିତ ମାଂସ ବଡ଼ି ଆଳୁର ଝୋଳ ବନେଇଛି। ତ ପ୍ରଥମେ ପ୍ରେସର୍ କୁକର୍କୁ ତେଲ ଦେଇକି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଲା ପରେ ସେଥିରେ କିଛି କଟା ପରିବା, ତା ସହିତ ପାଳ ଛତୁ ଦେଇକି ଭଲସେ ମିଶାଇ ଦେଲି। ତାପରେ ସେଥିରେ ଗୋଟେ ଗ୍ଲାସ୍ ଚାଉଳ ଦେଇଦେଲି। ଗୋଟେ ଗ୍ଲାସ୍ ଚାଉଳ ପାଇଁ ମୁଁ 2 ଗ୍ଲାସ୍ ପାଣି ନେଇଛି। ତାପରେ ସେଥିରେ କିଛି ଚିକେନ୍ ମସଲା, ବିରିୟାନୀ ମସଲା ଦେଇଦେଲି, ସ୍ୱାଦ ଅନୁସାରେ ଦେଇଦେଲି। 2ଟା ସିଟି ଯିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଏପଟେ ଆଳୁ ମାଂସ ବଡ଼ି ଝୋଳ ପାଇଁ କଡ଼େଇରେ ଫାଷ୍ଟ ତେଲ ଗରମ କରିସାରିଲି। ସେଥିରେ କଞ୍ଚା ଟମାଟୋ ଦେଇଦେଲି। ଟମାଟୋ ଭଲସେ ସିଝିଲା ପରେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଲି। ତାପରେ ହଳଦୀ ଗୁଣ୍ଡ ଦେଇଦେଲି, ମସଲା ଗୁଣ୍ଡ ଦେଇଦେଲି। ଯେହେତୁ ମାଂସ ବଡ଼ି ଆଳୁରେ ମୁଁ ଲୁଣ ଦେଇ ଦେଇଥିଲି, ତ ଭଲସେ କଷିଲା ପରେ ସେଥିରେ ହାଲକା ପାଣି ଦେଇଦେଲି। ତାପରେ ଆଉଥରେ ଝୋଳ ପାଇଁ ଟିକେ ଅଧିକ ପାଣି ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଗରମ ମସଲା ଦେଲି। ତ ମୋର ରେଡ଼ି ହେଇଗଲା ସାଦା ପଲଉ, ଭେଜ୍ ପଲଉ, ତା ସହିତ ଆଳୁ ମାଂସ ବଡ଼ି ଝୋଳ। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।